ମୁଁ ଆଲୋକ। ତ ଆପଣମାନେ ଜାଣିଥିବେ ବହୁତ ସାରା ଭିଡିଓ ପୂର୍ବରୁ ଆସୁଥିଲା, ରିପ୍ୟାରିଂ ଭିଡିଓ ଆସେ ତ ଓଲ୍ଡ ଭିଡିଓ ଆସେ। ତ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମେ ଏଇ ଜାଗାରେ ଅଛେ। ଆଉ ମେନ୍ କଥା ହେଉଛି ସରି, ତ ଆପଣମାନଙ୍କ ପାଇଁ ଭିଡିଓ ବନେଇବା ପାଇଁ ଟାଇମ୍ ହେଉନାହିଁ, କାରଣ ବହୁତ ସାରା ମାନେ କ'ଣ କହିବା, ତ କାମ ରହୁଛି। ଆମର ନ୍ୟୁ ଷ୍ଟୋର୍ ଅଛି, ଆପଣମାନେ ଜାଣିଥିବେ ଏମ୍ଆଇ ଷ୍ଟୋର୍। ଆଉ ମେନ୍ ହେଇଗଲା ଏଇଟା ଆମର ରିପ୍ୟାରିଂ ଷ୍ଟୋର୍। ରିପ୍ୟାରିଂ ଷ୍ଟୋର୍ରେ ଆମେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବିଜନେସ୍ କରୁ ନ୍ୟୁ ଷ୍ଟୋର୍ରେ। ଅଦର ସବୁ ମାନେ ଯେମିତିକି ହେଇଗଲା ସାଓମି ସିରିଜ୍ର ପ୍ୟାଡ୍ ହଉ, ଟିଭି ହଉ, ଅଲ୍ ଡିଟେଲ୍ ଆମେ ସେଥିରେ ଭିଡିଓ ପକାଉ। ଆଉ ମେନ୍ କଥା ହେଇଗଲା ଆପଣମାନଙ୍କର ଯଦି କିଛିଟା ସ୍ମାର୍ଟ ଗ୍ୟାଜେଟ୍ସ ଉପରେ ଦରକାର ଅଛି, ଯେମିତିକି ହେଇଗଲା ଆପଣମାନେ ଦେଖିପାରୁଥିବେ ମନି ଗନ୍ ହଉ ୟା ଆପଣଙ୍କର ବ୍ଲୁଟୁଥ୍ର ସ୍ପିକର ହଉ, ଯେଉଁମାନେ ବ୍ଲଗିଂ କରୁଛନ୍ତି, କି ହେଇଗଲା ଆପଣଙ୍କର ଏୟାର କୁଲର ଫ୍ୟାନ୍ ହଉ, କି ଆପଣଙ୍କର ଯାହା ବି ହଉ ପାୱାର ବ୍ୟାଙ୍କ ହଉ, ଆକ୍ସନ କ୍ୟାମେରା ହଉ, ଡ୍ରୋନ୍ ହଉ, ସବୁ ଟାଇପ୍ର କଲେକ୍ସନ ଆମ ପାଖରେ ଅଛି। ଆପଣମାନେ ତାର ବି ଭିଡିଓ ଯଦି କମେଣ୍ଟ କରନ୍ତୁ, ଯଦି ଆପଣଙ୍କୁ ତାର ଫୁଲ ଭିଡିଓ ଦରକାର ଅଛି ଆମେ ନିହାତି ଭାବରେ ବନେଇବା। ଆଉ ଚାଲନ୍ତୁ ଜାଣିନୁ ଆଜି ଆପଣ ସେଇଟା ଫୋନ୍ର କଲେକ୍ସନ। ଓକେ, ମେନ୍ କଥା ହେଇଗଲା, ଚାଲନ୍ତୁ ଡେରି ନ କରି ଡାଇରେକ୍ଟ ପ୍ରାଇସ୍ ବିଷୟରେ କଥା ହେବା। ଏମ୍ଆଇର A3 ଇନ୍ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ମାତ୍ର 5000 ଟଙ୍କାରେ, ରେଡ଼ମିର ନୋଟ୍ 5 ଆପଣଙ୍କୁ ମାତ୍ର 4500 ଟଙ୍କାରେ, ଭିଭୋର Y51 ମାତ୍ର 6000 ଟଙ୍କାରେ, ରେଡ଼ମିର 9 Pro 5500 ଟଙ୍କା, ଯେମିତିକି ହେଇଗଲା ରେଡ଼ମିର 8A Dual 4000। ଆଉ ସବୁ ଫୋନ୍ରେ ଆପଣମାନେ ଡିସପ୍ଲେ ଓରିଜିନାଲ୍ ପାଇବେ, 100% ଓରିଜିନାଲ୍ ପାଇବେ, କୌଣସି ଫୋନ୍ରେ ଆପଣ କମ୍ପୋନେଣ୍ଟସ୍ କପି ପାଇପାରିବେ ନାହିଁ। ଆଉ ଯଦି ଆପଣଙ୍କୁ ଲାଗୁଛି କପି, ତ ଆପଣମାନେ ରିଫଣ୍ଡ କରନ୍ତୁ, ରିଟର୍ନ କରନ୍ତୁ, ଆଉ ନିଅନ୍ତୁ ବି ନାହିଁ, ମୁଁ ଆପଣଙ୍କୁ ଡାଇରେକ୍ଟଲି କହୁଛି। ଆଉ ମେନ୍ କଥା ହେଇଗଲା ପୋକୋ F1 ଦେଖି ନିଅନ୍ତୁ, 5500 ଟଙ୍କା ପୋକୋ F1 256 GB 6500 ଟଙ୍କା ପ୍ରାଇସ୍ ଆଜି ବହୁତ ବଢ଼ିଆ ହେବାର ଅଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମେନ୍ କଥା ହେଇଗଲା ପୋକୋର ଦେଖିପାରୁଥିବେ 4500 ଟଙ୍କା ପୋକୋ। ନେକ୍ସଟ ହେଇଗଲା ଆପଣଙ୍କର ରେଡ଼ମିର ନୋଟ୍ 5 Pro 4000 ଟଙ୍କା, ରେଡ଼ମିର ନୋଟ୍ 4 4000 ଟଙ୍କା, ରେଡ଼ମିର A1 5000 ଟଙ୍କା ଆସିଗଲା, ଭିଭୋର ହେଇଗଲା Y15 4500 ଟଙ୍କା, କଣ୍ଡିସନ ଦେଖିନିଅନ୍ତୁ କେମିତି କ'ଣ ଅଛି। ନେକ୍ସଟ ଆସିଗଲା ଭିଭୋର, ଆମ ପାଖରେ ଆହୁରି ଗୋଟେ ମଡ଼େଲ ଅଛି ଯେଉଁଟାକି M1 ଯେଉଁଟାକି ଅଛି ଆପଣଙ୍କ ପାଇଁ ମାତ୍ର 6000 ଟଙ୍କା, ସାମସଙ୍ଗ ରେଡ଼ମିର ନୋଟ୍ 12 ଯେଉଁଟାକି ଅଛି 7000 ଟଙ୍କା, କଣ୍ଡିସନ ଦେଖିନିଅନ୍ତୁ କେମିତି କ'ଣ କଣ୍ଡିସନ ଅଛି, ପୁରା ଓରିଜିନାଲ କଣ୍ଡିସନରେ ଅଛି, ଡିସପ୍ଲେ ଫୁସ୍ପ୍ଲେ ପୁରା ଓରିଜିନାଲ ଭାଇ, ଦେଖିନିଅନ୍ତୁ ଡିସପ୍ଲେ ଉପରେ ଗୋଟେ ଡଟ୍ ବି ନାହିଁ, ଆଉ କଣ୍ଡିସନ ଆପଣଙ୍କ ସାମ୍ନାରେ। ମେନ୍ କଥା ହେଇଗଲା ଇଏ ସବୁ 4G କିଛିଟା କଲେକ୍ସନ ଅଛି, ସବୁ ଫୋନ୍ କଭର କରିବା ଭାଇ ସମ୍ଭବ ହେଇପାରୁନାହିଁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଚାଲନ୍ତୁ ଦେଖିନେବା କିଛିଟା 5G କଲେକ୍ସନ, ରେଡ଼ମିର ନୋଟ୍ 10 Pro ସରି ଏଇଟା 4G ମଡ଼େଲ ଅଛି, ଯେଉଁଟାକି ଆପଣଙ୍କ ପ୍ରାଇସ୍ ଆସିଯିବ ମାତ୍ର 7500 ଟଙ୍କା, କଣ୍ଡିସନ ଦେଖିନିଅନ୍ତୁ କେମିତି କ'ଣ ଅଛି। ଆଉ ଗ୍ୟାଲେକ୍ସି A53 ଏଇଟା ସବୁଠୁ ହଟ୍ ମଡ଼େଲ ଆଜିକା ଡେଟ୍ର, A53 ମାତ୍ର 9000 ଟଙ୍କା ଇନ୍ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସହିତ, ଆପଣମାନେ କଣ୍ଡିସନ ଦେଖିନିଅନ୍ତୁ କେମିତି କ'ଣ କଣ୍ଡିସନ ଅଛି। ଓକେ, ତ ଭିଭୋର ଆସିଗଲା T2X 6GB ରାମ 128GB ମାତ୍ର 9200 ଭାଇ, ସବୁ ଇନ୍ଡିସପ୍ଲେ ଫିଙ୍ଗରପ୍ରିଣ୍ଟ, 8GB ରାମ ସରି 6GB ରାମ 6GB ଭର୍ଚୁଆଲ ରାମ ମାନେ 12GB ରାମ 128GB ଷ୍ଟୋର ସହିତ ଆପଣ ପାଇଯାଇପାରିବେ ମାତ୍ର 9200 ଟଙ୍କାରେ OIS କ୍ୟାମେରା ସହିତ। ନେକ୍ସଟ ଆସିଗଲା ଆମ ପାଖରେ ଗୋଟେ ଦେଖିପାରୁଥିବେ ରିଏଲମିର C55 5G 5G ମାତ୍ର 6500 ଟଙ୍କା, ମାନେ ଏମିତି ପ୍ରାଇସ୍ କେବେ ବି ଆପଣ ପାଇପାରିବେ ନାହିଁ, ପୁରା ଓରିଜିନାଲ ଡିସପ୍ଲେ ସହିତ ଅଛି 6500 ଟଙ୍କାରେ 5G। ଓକେ, ଆଉ ଆଠୁ ବେଟର ଆପଣଙ୍କୁ କ'ଣ କହିବି, OnePlus ର Nord CE2 ଯେଉଁଟାକି 6GB ରାମ 128GB ଷ୍ଟୋର ମାତ୍ର 10000 ଟଙ୍କାରେ, ମୋଟର G62 5G ଭାଇ 5G ମାନେ ପୁରା ଗଦା ହେଇକିରି ଅଛି, 6500 ଟଙ୍କା ଲେଖାରେ 5G ଫୋନ ଆପଣ ନେଇଯାଇପାରିବେ ଘରୁ। ଓକେ, ନେକ୍ସଟ ଆସିଗଲା ଆପଣଙ୍କର ରିଏଲମିର X7 Max 5G, ସିଏ ବି ସେଇ 6500 ଭାଇ, 6500 ଆଉ ଅଧିକ କ'ଣ ଦରକାର ଆପଣମାନଙ୍କୁ, ଭିଜିଟ୍ କରନ୍ତୁ ନିହାତି ଭାବରେ ଷ୍ଟୋରକୁ, ଗୋଟେ ଥର କିଣନ୍ତୁ ନ କିଣନ୍ତୁ ଭାଇ ମୋର ଗୋଟେ ପର୍ସନାଲ ସଜେସନ, ବୁଲିକିରି ଯାଆନ୍ତୁ। ଓକେ, ତ ଆପଣଙ୍କୁ ମେ ବି ପ୍ରାଇସ୍ ଭଲ ଲାଗିପାରେ। ଚାଲନ୍ତୁ ଇଏ ସବୁ ହେଇଗଲା 5G, ଆହୁରି ବହୁତ ସାରା କଲେକ୍ସନ ଅଛି, ତ ସବୁ ଫୋନ୍ କଭର କରିବା ନଟ୍ ଇଜି ଆପଣମାନଙ୍କୁ ମୁଁ ପ୍ରଥମରୁ କହିଦେଇଛି। ନେକ୍ସଟ ହେଇଗଲା ଦେଖି ଦିଅନ୍ତୁ iPhone 14 ଅଛି ମାତ୍ର 39000, iPhone 13 ଅଛି 34000, iPhone 13 ଭାଇ 3 piece ଅଛି ମୋ ପାଖରେ, ବ୍ଲାକ୍ ବ୍ଲୁ ଆଉ ହ୍ୱାଇଟ୍ରେ ମାତ୍ର 34000, ରେଡ୍ ଅଛି iPhone 12 ମାତ୍ର ଆପଣ ପାଇଯାଇପାରିବେ କେତେ 25000। ଓକେ, ଆଉ ଅଧିକ କମ୍ ଦରକାର ଭାଇ, ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ।